ଭଲ ଅଭିୟସ୍ଲି ଆମେ ବହୁତ ବର୍ଷରୁ ସାଙ୍ଗ ଅଛୁ ମୋତେ ଆମେ ସବୁବେଳେ କଥା ହଉ କି ଆମେ ବାହା ହେବାନି ଆମେ ଏମିତି ଏନ୍ଜୟ କରିବା ଫାଇନାଲି ସେ ବାହା ହେଇଗଲା ତାକୁ ସବୁବେଳେ ମୁଁ ଏହା କହେ କି ଆଚ୍ଛା ଆମେ ବାହା ହେବାନି ଆମେ ବାହା ହେବାନି ଦେଖିଲା ବେଳକୁ ମୋତେ ଧୋକା ଦେଇକି ବାହା ହେଇଗଲା ଅଭିୟସ୍ଲି ମୁଁ ବହୁତ ବହୁତ ଖୁସି ବହୁତ ହି ଖୁସି କାହିଁକି ନା ସେ ବହୁତ ଖୁସି ଅଛି ସେଥିପାଇଁ ମୁଁ ବହୁତ ଖୁସି ବାହାଘର ପରେ ଝିଅମାନେ ଟିକେ ଚେଞ୍ଜ ହେଇଯାନ୍ତି ଆପଣଙ୍କୁ ଲାଗୁଛି କି ଟିକେ ଚେଞ୍ଜ ହେଇଯିବେ କାହିଁ ଚେଞ୍ଜ ହେବେ ମୁଁ ଜାଣିନି ବାହାଘର ପରେ ଚେଞ୍ଜ ହେଇଯାନ୍ତି କାହିଁକିନା ମୁଁ ତ ବାହା ହେଇନି ଆଇଡ଼ିଆ ନାହିଁ ଆପଣଙ୍କର ତାହେଲେ କେବେ ବାହାଘର ମୋ ବାହାଘର ବୋଧେ ହେବନି ଏବେ ତ କିଛି ଭାବିନି ଦେଖିବା ଯେ ଭାବିବ ଆରେ ବହୁତ ବହୁତ ବଢ଼ିଆ ମୁଁ ଆକାଶ ଇଜ୍ ଭେରି ସ୍ୱିଟ୍ ସେ ବହୁତ ହି ସ୍ୱିଟ୍ ବହୁତ ସୋବର ବହୁତ ହି ଭଦ୍ର ମଣିଷଟେ ଯେମିତିକି ଲିପ୍ସାକୁ ଦରକାର ଥିଲା ପୁରା ଏକ୍ଜାକ୍ଟଲି ସେ ସେମିତି ସେଇଥିପାଇଁ ମୁଁ ବହୁତ ଖୁସି ଆଉ ଦୁଇ ଜଣ ସାଙ୍ଗରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।